ଜୟ ଜଗନ୍ନାଥ। ନାରଦ କହିଲେ, ଏ କ'ଣ କରୁଛନ୍ତି? ଆଙ୍କ ଗର୍ଭରୁ ଯେଉଁ ଦିବ୍ୟ ଶିଶୁ ଜନ୍ମ ନେବେ ତାଙ୍କ ପାଇଁ ଭଗବାନଙ୍କ ଅବତାର ହେବ। ମାତୃଗର୍ଭରେ ଥିଲାବେଳେ କୟାଧୁ ନାରଦଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଛନ୍ତି। ତା ମାନେ ଗର୍ଭରେ ଥାଇ ପ୍ରହ୍ଲାଦ ବ୍ରହ୍ମଜ୍ଞାନ ଜାଣିଛନ୍ତି। ପ୍ରକୃତ ବିଦ୍ୟା କାହାକୁ କୁହନ୍ତି? ରାକ୍ଷସ ପିଲାମାନଙ୍କୁ ବିଦ୍ୟାଳୟରେ ରହି ଶିକ୍ଷା ଦେଉଛନ୍ତି ଯେ, ପିଲା ସା ବିଦ୍ୟା ଯା ବିମୁକ୍ତୈ, ସେହି ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ବନ୍ଧନରେ ପଡ଼େନା, ମୁକ୍ତି ମାର୍ଗର ଯାତ୍ରୀ ହୁଏ। ପୁନଶ୍ଚ ପୁଅକୁ ପାଠପଢ଼ା ବିଷୟରେ ପଚାରିଛନ୍ତି। ପ୍ରହ୍ଲାଦ କହୁଛନ୍ତି, ପିତା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟୋ ସଖ୍ୟମାତ୍ୟୁଂ ନିବେଦନମ୍। ନିଜର ବ୍ୟବହାରକୁ ପରିବର୍ତ୍ତନ କରିବା ହେଉଛି ପ୍ରକୃତ ଶିକ୍ଷା। ତ ସେହି କଥା ପ୍ରହ୍ଲାଦ କହୁଛନ୍ତି। କ'ଣ କହୁଛନ୍ତି ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ।